ବହୁତ ପପୁଲାର ହେଲା ଏଇ ଗୀତ ଅକ୍ଷୟ ପ୍ରିୟଙ୍କ ପାଇଁ ଏଇଟା ଗୋଟେ କ୍ଲାସ ଗୀତ ତାର ସିକ୍ୱେଲଟା ହେଲା ଏଇ ଯୋଉ ଗୀତ ଗାଇଲେ ବିମଳ ଦା ନଦୀ ତୁ ଦେଇଥିଲି ଅଛି ସେଇ ନଦୀ ଆଜି ଆଉ ସେ ନାହିଁ କନ୍ୟା ନଦୀ ତୋର ଆପଣ ଦେଖିବେ ରିମିକ୍ସ ଯୋଉ ହଉଛି ଏବେ ଜିନିଷ ଗୀତକୁ ରିମିକ୍ସ କରିଥିଲେ 70s ସତୁରୀ ମସିହାରେ ପ୍ରଥମ ରିମିକ୍ସ ଇଣ୍ଡିଆରେ ଯଦି କିଏ ରିମିକ୍ସ ଯଦି କିଏ ଆରମ୍ଭ କରିଛି ସେ ଲକ୍ଷ୍ମୀ ମହାନ୍ତି କାରଣ ପୁଣ୍ୟର ନଦୀ ଥିଲେ ଆପଣ ଜାଣିଥିବେ ସେ ରେଡିଓରେ ଗାଇଥିଲେ ବୋଧେ 65 ବେଳକୁ 64 ବେଳକୁ ରେଡିଓରେ ଗାଇଥିଲେ ତାପରେ ସେ ଏଚ୍ଏମ୍ରେ 75ରେ ସେଇ ଗୀତ ତାଙ୍କ ନିଜ ଗୀତକୁ ନୂଆ ସେଟାକୁ କଲେ ରିମିକ୍ସ କରିଥିଲେ ଓକେ ଆପଣ ଆଶ୍ଚର୍ଯ୍ୟ ହେବେ ସେ ଯେଉଁ 78 75ରେ ଯେଉଁ ପୁଣ୍ୟର ନଦୀରେ ରିମିକ୍ସଟା କଲେ ସେଇଟା ହେଇଥାଏ ସେ ରେଡିଓ ଗୀତଟା ସେତେବେଳେ ଏତେ ଲୋକ ପ୍ରଚଳକୁ ଆସିନଥିଲା ରିମିକ୍ସ କରିଥିଲା ଯାହା ହଉ ଭାଇଙ୍କର ଗୋଟେ ଅନୁଭବ ଥିଲା ଉଡି ଉଡି ଗାଇବା ପାଇଁ ସେ ଭାଇ କୁଆଡ଼େ ଗଲେ ଆମର ବିଚଳିତ ଥିଲେ ଆମର ହେଇ ସେଇ ଆଉ